ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ମୋଦି। ଆଜି ଉପରାଷ୍ଟ୍ରପତି କମଲା ହାରିସ୍ଙ୍କ ସହ ବୈଠକ, କାଲି ରାଷ୍ଟ୍ରପତି ବାଇଡେନ୍ଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ମୋଦି ବାଇଡେନ୍ ସାକ୍ଷାତ ଉପରେ ବିଶ୍ୱର ନଜର। କୋଭିଡ୍ ବୈଶ୍ୱିକ ଶିଖର ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ, କହିଲେ ଏବେ ବି ଶେଷ ହୋଇନାହିଁ କରୋନା। ଦୁନିଆର ଅଧିକାଂଶ ଜନସଂଖ୍ୟା ଏବେ ବି ନେଇନାହାନ୍ତି ଟିକା। ସବୁ ଦେଶ ପରସ୍ପରର ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ମାନ୍ୟତା ଦେବା ଦରକାର, କହିଲେ ମୋଦି। ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ। ୟୁପି ଗୃହ ବିଭାଗ ପକ୍ଷରୁ କେନ୍ଦ୍ରକୁ ସିବିଆଇ ଯାଞ୍ଚ ସୁପାରିଶ। ହଟିଲେ ପୋଷ୍ଟମର୍ଟମ ସୁରକ୍ଷାରେ ଥିବା ସମସ୍ତ ପୋଲିସ କର୍ମଚାରୀ। କୋଭିଡରେ ମୃତକଙ୍କ ପରିବାରକୁ ମିଳିବ କ୍ଷତିପୂରଣ। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବ 50,000 ଟଙ୍କା। ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ହେବ ଭରଣା। ନିଜ ଘରେ ବନ୍ଦ ରହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 600 ଦିନ ମଧ୍ୟରେ କରିନାହାନ୍ତି କୌଣସି ଯାତ୍ରା। ଆନ୍ତର୍ଜାତିକ ମିଡିଆରେ ଜୋର ଧରିଲା ଚର୍ଚ୍ଚା, ପ୍ରଶ୍ନ କ'ଣ ହୋଇଥାଇପାରେ କାରଣ। ଛତିଶଗଡ଼ରେ ବର୍ଜ୍ୟବସ୍ତୁ ଗାଡ଼ିରେ ଗଣେଶ ମୂର୍ତ୍ତି ବିସର୍ଜନ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦେଶ ସାରା ଦେଖାଗଲା ପ୍ରବଳ ଅସନ୍ତୋଷ। ରାୟପୁରର ମେୟର ଏଜାଜ ଧେବରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ଉଚ୍ଚଶିକ୍ଷାର ଦୟନୀୟ ସ୍ଥିତି। ବିଶ୍ୱବିଦ୍ୟାଳୟରୁ ମିଳୁଛି ଡିଗ୍ରୀ ହେଲେ ନିଯୁକ୍ତି ନାହିଁ। 5 ଶିକ୍ଷାବର୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତି 100 ଜଣଙ୍କ ମଧ୍ୟରୁ ମାତ୍ର 26 ଜଣଙ୍କ ନିଯୁକ୍ତି। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଲା ହତୋତ୍ସାହିତ ତଥ୍ୟ। ଏବଂ ଉପକୂଳ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। 24ରେ ଲଘୁଚାପ, 26ରୁ ପ୍ରବଳ ବର୍ଷା। ଆଜି ରାଜ୍ୟର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଅନୁମାନ। ଗତ 24 ଘଣ୍ଟାରେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 40.3 ମିଲିମିଟର ବର୍ଷା ରେକର୍ଡ।